ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି କି ଆମ ପୃଥିବୀ ଏକ ଏମିତି ଗ୍ରହ, ଯାହା ବହୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆମ ଭାରତ ଏବଂ ଆମ ଓଡ଼ିଶା ମଧ୍ୟ ବହୁ ଆଶ୍ଚର୍ଯ୍ୟଜନକ ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ମାତ୍ର ଆପଣ ଜାଣିଛନ୍ତି କି ପୃଥିବୀରେ ଏମିତି କିଛି ଦେଶ ମଧ୍ୟ ଅଛି, ଯେଉଁଠିକି ଆମ ଭାରତ ଭଳି 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତି ହୁଏ ନାହିଁ। ସେଠାରେ ମାସେ ମାସ ଧରି ଦିନର ସୂର୍ଯ୍ୟାଲୋକ ଦେଖିବାକୁ ମିଳେ ଏବଂ ଏମିତି କିଛି ଦେଶ ମଧ୍ୟ ଅଛି, ଯେଉଁଠି ଏକ ଲମ୍ବା ସମୟ ପାଇଁ ରାତି ମଧ୍ୟ ହୋଇଥାଏ। ଆଜି ଏହି ଭିଡ଼ିଓରେ ଆମେ ଏମିତି ପାଞ୍ଚଟି ଦେଶ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆପଣଙ୍କର ନିଜ ଚ୍ୟାନେଲ୍ ଓଏମ୍ଜିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ବଜାଇ ଦିଅନ୍ତୁ ଆଉ ଏମିତି ନୂଆ ନୂଆ ଜଣା ଅଜଣା ଭିଡ଼ିଓର ମଜା ନିଅନ୍ତୁ। ତ ଏବେ ଡେରି ନକରି ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ନରୱେ। ଏହା ୟୁରୋପର ଏମିତି ଏକ ଦେଶ, ଯାହା ସମ୍ପୂର୍ଣ୍ଣ ପାହାଡ଼ ମଧ୍ୟରେ ଘେରି ହୋଇ ରହିଛି। ନରୱେରେ ମେରୁ ଜୁଲାଇ ମାସ ପର୍ଯ୍ୟନ୍ତ ପାଖାପାଖି 75ରୁ 76 ଦିନ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ଏହି କାରଣରୁ ନରୱେକୁ "the land of midnight sun" ବୋଲି କୁହାଯାଏ। ଏଠାରେ 10 ଏପ୍ରିଲରୁ 23 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇ ରହିଥାଏ। କାନାଡା। କାନାଡା ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ଦେଶ, ଯାହାର ଅଧିକାଂଶ ଅଂଶ ବରଫରେ ଢାଙ୍କି ହୋଇ ରହିଛି। ଏଠାରେ ଥିବା ୟୁକନ୍ ଏବଂ ଟେରିଟୋରିରେ ସୂର୍ଯ୍ୟ 50ରୁ 56 ଦିନ ପର୍ଯ୍ୟନ୍ତ ଅସ୍ତ ହୁଏ ନାହିଁ। ୟୁକନ୍ରେ ଅନ୍ୟ ଏକ ଆଶ୍ଚର୍ଯ୍ୟକର ସୌନ୍ଦର୍ଯ୍ୟ ହେଉଛି ଆରୋରା ଭ୍ୟୁ, ଯାହା ଏଠାରେ ଦେଖିବାକୁ ମିଳେ। ଆଇସଲାଣ୍ଡ। ଏହା ଏକ ବହୁତ ସୁନ୍ଦର ଦେଶ ଅଟେ। ଆଇଲାଣ୍ଡ ୟୁରୋପର ଦ୍ୱିତୀୟ ବୃହତ୍ ଆଇଲାଣ୍ଡ ଅଟେ। ଏଠାରେ ମେରୁ ଜୁଲାଇ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ପାଣି ମଧ୍ୟରେ ଘେରି ହୋଇ ରହିଥିବା ଏହି ଆଇଲାଣ୍ଡରେ ଝରଣା, ଗ୍ଲେସିୟର ସାଙ୍ଗକୁ ପାହାଡ଼, ପର୍ବତ ଏବଂ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ। ସ୍ୱିଡେନ। ଏହା ଏକ ଏମିତି ଦେଶ, ଯେଉଁଠି ଆପଣ ରାତି ଅଧରେ ମଧ୍ୟ ସୂର୍ଯ୍ୟ ଦେଖିପାରିବେ। ଏଠାରେ ମେ ମାସରୁ ଶେଷରୁ ଅଗଷ୍ଟ ମାସର ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ 18ରୁ 20 ଘଣ୍ଟା ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ। ଡିସେମ୍ବର ମାସରେ ଏଠାରେ ପାଖାପାଖି 18ରୁ 19 ଘଣ୍ଟା ରାତି ଏବଂ 5ରୁ 6 ଘଣ୍ଟା ଦିନ ହୋଇଥାଏ। ଫିନଲାଣ୍ଡ। ଏହା ଏକ ସୁନ୍ଦର ଦେଶ। ସବୁଠୁ ଖାସ୍ କଥା ହେଉଛି, ଏଠାରେ ଗ୍ରୀଷ୍ମ ସମୟରେ 73ରୁ 74 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୁଏ ନାହିଁ ଏବଂ ଏହାର ବିପରୀତରେ ଏଠାରେ ଶୀତ ଋତୁରେ ବହୁତ ଅଳ୍ପ ଦିନ ପାଇଁ ସୂର୍ଯ୍ୟ ଉଦୟ ହୁଏ। ତ ଫ୍ରେଣ୍ଡସ୍, ଏମିତି କାହିଁକି ହୁଏ? ଅସଲରେ କହିବାକୁ ଗଲେ ଏହିଭଳି ଜାଗାଗୁଡ଼ିକରେ ନିଜର ଭୌଗୋଳିକ ସ୍ଥିତି ପାଇଁ ଏମିତି ଦେଖିବାକୁ ମିଳେ। ଆମ ପୃଥିବୀ ନିଜ ଆକ୍ସିସରେ 23.5 ଡିଗ୍ରୀ ଝୁଲି ହୋଇ ରହିଛି। ସମୟର ପରିବର୍ତ୍ତନ ଏବଂ କେନ୍ଦ୍ରବିନ୍ଦୁର ନିକଟରେ ରହିଥିବାରୁ ଏହି ଜାଗାରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଏହାକୁ ମିଡନାଇଟ୍ ସନ୍ କହନ୍ତି। ମିଡନାଇଟ୍ ସନ୍ ଅଧିକାଂଶ ଗ୍ରୀଷ୍ମ ଋତୁରେ ହିଁ ଦେଖାଯାଇଥାଏ। ନର୍ଥ ପୋଲର ଆର୍କଟିକ୍ ସର୍କଲ ଏବଂ ସାଉଥ ପୋଲର ଆଣ୍ଟାର୍କଟିକ୍ ସର୍କଲରେ ଏହି ଦୃଶ୍ୟ ଦେଖିବାକୁ ମିଳେ। ରୁଷିଆର ମର୍ମସ୍କ। ରୁଷିଆର ମର୍ମସ୍କ ଏମିତି ଏକ ଜାଗା, ଯେଉଁଠି ଲୋକମାନେ ଡିସେମ୍ବର ମାସର ଆରମ୍ଭରୁ ପାଖାପାଖି 40 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବାକୁ ପାଇନଥାନ୍ତି। ଆସନ୍ତା ଭିଡ଼ିଓରେ ମୁଁ ଏମିତି କିଛି ଦେଶ କଥା ଆପଣଙ୍କୁ କହିବି, ଯେଉଁଠି ବହୁଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବାକୁ ମିଳେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ଦେଶଗୁଡ଼ିକ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଗୁଗଲରେ ସର୍ଚ୍ଚ କରିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thanks for watching.